ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ରରେଇକଣା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ସହିତ ଆଗକୁ ଦଶହରା ଉପଲକ୍ଷେ ପଞ୍ଚାୟତରେ ବୃକ୍ଷରୋପଣ ସହିତ ପଞ୍ଚାୟତବାସୀଙ୍କୁ ବୃକ୍ଷ ବଣ୍ଟନ କରିଥିଲେ। ଏହା ସହିତ ପଞ୍ଚାୟତ କର୍ମକର୍ତ୍ତା ଓ ସମାଜସେବୀ ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ଯୁବ ବିଜେଡି ସଭାପତି, ପଞ୍ଚାୟତ ସମିତି ସଭ୍ୟ ଓ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସର୍ବଶେଷରେ ସରପଞ୍ଚ ସଞ୍ଜୟ କୁମାର ପଞ୍ଚାୟତବାସୀଙ୍କୁ ଦଶହରାର ଶୁଭେଚ୍ଛା ଜଣାଇଥିଲେ। 2 ବର୍ଷ ହେଲା କରୋନା ମହାମାରୀରେ ଦଶହରାର ଉପଭୋଗ କରିହେଉନଥିଲା। ଏହି ବର୍ଷ ସବୁ ଜିଲ୍ଲାବାସୀ, ପଞ୍ଚାୟତବାସୀ, ବ୍ଲକବାସୀ ମୁଁ ଅନୁରୋଧ କରୁଛି ବହୁତ ଧୁମଧାମରେ ପାଳନ କରନ୍ତୁ। ଏତିକି ମୋର ଶୁଭକାମନା ଓ ଅଭିନନ୍ଦନ। 2 ବର୍ଷ ହେଲା ମହାମାରୀ କରୋନାରେ ଦଶହରା ପର୍ବ ସୁଚାରୁ ରୂପେ ଆମର ପାଳନ ହୋଇପାରିବ। ଯାହା ହେଲେ ବର୍ଷ ମହାମାରୀର ପ୍ରକୋପ ଖୁବ କମ୍ ଥିଲେ ବି ଆମେ ଆଶା କରୁଛୁ ଆମ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ଆମ ପଞ୍ଚାୟତରେ ଦଶହରା କାର୍ଯ୍ୟକ୍ରମ ଏଥରକ ଭଲ ଧୁମଧାମରେ ପାଳିତ ହେବ। ସେଥିପାଇଁ ମୁଁ ମୋ ପଞ୍ଚାୟତବାସୀଙ୍କ ଶୁଭକାମନା କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆସନ୍ତା ଯେଉଁ ଆମର କରୋନା ହେଲା 2 ବର୍ଷ ଭିତରେ ଲୋକମାନେ ଦଶହରା ପର୍ବ ସାମାନ୍ୟ ରୂପେ ଦୁଃଖରେ ପାଳନ କରୁଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଥିଲେ ମଧ୍ୟ ତା'ର ମାତ୍ରାଭାବ କମିଯାଇଛି। ତେଣୁକରି ଆମ ଓଡ଼ିଶାବାସୀ, କଟକ ଜିଲ୍ଲା, ଯାଜପୁର ଜିଲ୍ଲା ସମସ୍ତ, ହରିଗଣା ଗ୍ରାମ ପଞ୍ଚାୟତ, ଧର୍ମଶାଳା ବ୍ଲକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏ ବର୍ଷ ଭଲ ପାଗ ରୋଗ ଅଛି, ଧୁମଧାମରେ ଆମର ପାର୍ବଣ ପର୍ବକୁ ସୁଚାରୁରୂପେ ପାଳନ କରିବେ। ଏତିକି କହିଛି, ମୁଁ ସମସ୍ତଙ୍କର ଶୁଭକାମନା। ଯାଜପୁରରୁ ସନ୍ତୋଷ ପୁଥାଳଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।